ମଲ୍ଲିକ। ଆଜ୍ଞା, ମୋ ନାଁ ଉର୍ମିଳା ମଲ୍ଲିକ। ସେ ଆଖିର ଲୁହ ଆଜି କ'ଣ ପାଇଁ? ଆଜ୍ଞା, ସେଇ ପୁଅ ସକାଶେ ଆଖିର ଲୁହ ଆଜି ପଇଲା। କାହିଁକି, କ'ଣ ଅସୁବିଧା ହେଇଥିଲା? ଆଜ୍ଞା, ସବୁ ଠିକ୍ ଠାକ୍ ଥିଲା। ତା ବାପ ମୋ ଝିଅକୁ ସନ୍ଧ୍ୟା ବେଳିଆ ଧରିକି ଜବରଦସ୍ତ ନେଇଗଲା ସମୁଦ୍ର କୂଳଠୁ, ନେଇକି ତାଙ୍କ ଘରେ ବାହାସାହା କରିକି ରଖିଲେ। 3 ମାସ ତାଙ୍କ ଘରେ ରହିଲେ। 2 ମାସ, 4 ମାସ ବେଳକୁ ମୋ ଘରଠିକି ଆସିଲେ। ମୋ ଘରଠି 2 ମାସ ରହିଲେ। ଏଠି ମୋ ଝିଅକୁ ମାରି, କଳି ଝଗଡ଼ା ଆମ ସାଙ୍ଗରେ, ସମସ୍ତଙ୍କ ସାଥିରେ କଳି ଝଗଡ଼ା କରି, ଜୋର ଜବରଦସ୍ତି କରିକି ତା ମା' ତା ବାପା ଆସିକି ଝିଅ ପୁଅଟିକି ନେଇକି ପଳେଇଲା। ଝିଅକୁ ଆଉ ଏଠି ଫିକ୍ସ ମାଇଲା ବେଲିକା ସିଏ ମାନେ କହିଲେ ଆଉ ଘୃଣା କଲେ, କହିଲେ ଏଇଟାକୁ ରୋଗ ବଢ଼ିଛି, ଏଇଟାକୁ ଆମେ ନେବୁନୁ, ତୁ କେମିତିଆ ଝିଅଟେ ଆଣିଛୁ, ରୋଗଣା ଝିଅଟେ ଆଣିଛୁ ବୋଲିକା କହିକି ମୋ ଝିଅକୁ ଟର୍ଚର ସଦାବେଳେ କରନ୍ତି। ଡିମାଇଟି ଟଙ୍କା ପାଇଁ ତାକୁ କହିଲେ 5 ଲକ୍ଷ ଟଙ୍କା ଦିଅ। ସିଏ କହିଲା 5 ଲକ୍ଷ ଟଙ୍କା ମୁଁ କେଉଁଠୁ ଆଣିବି ଆଜ୍ଞା, ମୁଁ ଜଣେ ଗରିବ ଲୋକ, ଖଟିଲେ ଖାଇବି। ସେ କେତେ କଷ୍ଟ ହୁଏ ଯେତେବେଳେ ଝିଅ ଜନ୍ମ କରି ଆଜି ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ପୁଅମାନେ ଏଭଳି ଭାବେ ଝିଅମାନଙ୍କୁ ୟୁଜ୍ କରି ଛାଡ଼ି ଦେଉଛନ୍ତି। ସେମାନେ ତ ସେଇଆ ଚାହିଁଲେ। ଏଇନୁ ସେ ମୋ ଝିଅ ଆସିକି ଏଇନୁ ବର୍ତ୍ତମାନ ରାଜରାସ୍ତାରେ ରହିଛୁ। ଆମେ ବି 3 ଦିନ ହେଲା ଆଜ୍ଞା ଆସିକି ଧାରଣା ଦେଲା ଭଳିଆ ଦେଇଛୁ। ଆଦର୍ଶ ଥାନାର ପୋଲିସ ବଡ଼ବାବୁ ଏସବୁ କେହି ଆମ ଖବର ଭଲରେ ବୁଝୁନାହାନ୍ତି। ସେଥି ସକାଶେ ଏଇ ଜନମାନତା ଝିଅମାନଙ୍କୁ ମୁଁ ଆଶ୍ରା କରିକି 3 ଦିନ ହେଲା ଏଇ ଜାଗାରେ ପଡ଼ିଛି। ଗୋଟିଏ ଲୁଗାରେ, ଗୋଟିଏ ଜାମାରେ ମୋ ଝିଅ ମୁଁ ପଡ଼ିଛୁ ଏଇ ଜାଗାରେ ଆଜ୍ଞା। ଆମକୁ ନୂଆ ସରକାର କ'ଣ ପୁରୁଣା ସରକାର କ'ଣ କହିଦେଲେ ନାରୀମାନେ ହିଁ ଆଗରେ। ଏବେ ନାରୀମାନେ ପଛେଇ ଗଲେ, ପୁଅମାନେ ଆଗେଇ ଗଲେ। ଆଜ୍ଞା, କ'ଣ ଏଇଟା ବିହିତ ବିଚାର? ଆଖିରୁ ଲୁହ ଆଜି ଆଜ୍ଞା ଶୁଖୁନି। 3 ଦିନ 3 ରାତି ହେଲା ମୁଁ ନ ଖାଇ ନ ପିଇକିନି ଆସିକି ଭୁବନେଶ୍ୱର ଆପଣମାନଙ୍କ ପାଖରେ ପଡ଼ିଛି। ଆଜ୍ଞା, ଆମର ନ୍ୟାୟ ଦରକାର। ମୋ ଝିଅଟି କେମିତି ରହିବ, କେମିତି ଚଳିବ, କେମିତି ସୁରକ୍ଷିତରେ ରହିବ, ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିଛି। ପରିଚୟଟା ଦେବେ? ନମସ୍କାର, ମୁଁ ହେଲା କଳ୍ପନା ମଲ୍ଲିକ, ପୁରୀରୁ ଆସିଛି। ତେଣୁ କ'ଣ ଅସୁବିଧା ଆପଣଙ୍କର ହେଇଛି? କାହିଁକି ଆଜି ଆପଣଙ୍କୁ ଥାନାର ଦ୍ୱାରସ୍ଥ ହେବାକୁ ପଡ଼ିଲା? କାହିଁକି ଆପଣ? ସାର୍, ଅସୁବିଧାଟା କ'ଣ କି ତ ମୋତେ ଲଭ୍ ମ୍ୟାରେଜ୍ କରିଲା। ମ୍ୟାରେଜ୍ କଲା ଭିତରେ କିଏ କଲେ? ମୋ ହଜବେଣ୍ଡ ଯିଏ ଲଭ୍ ମ୍ୟାରେଜ୍ କରିଲେ। ଲଭ୍ ମ୍ୟାରେଜ୍ ତାଙ୍କ ନାଁ ହେଉଛି ଅନିଲ କୁମାର ମଲ୍ଲିକ। ତାଙ୍କ ଘରକୁ ଗଲି, ତାଙ୍କ ଘରେ ରହିଲି। ତାଙ୍କ ଘର ଟର୍ଚର ଇଏରେ ମୋର ଫିଟ୍ସ ଆସିଲା। ଏବେ ଯେଉଁ ଫିଟ୍ସ ଆସିଛି, ଫିଟ୍ସ ପାଇଁ କହୁଛି ମୁଁ ତୋତେ ରଖିବିନି। କାହିଁକି ରଖିବେନି? କେତେ ବର୍ଷ ହେଲା ଭଲ ପାଇବା ଥିଲା ଏବଂ କେମିତି? ଆମ 2 ବର୍ଷ ହେଲା ଭଲ ପାଇବା ଥିଲା। ମ୍ୟାରେଜ୍ ବି 1 ଇୟର୍ ହେଇଯିବ। ଏବେ ସେ ପୁଅ କହୁଛି ମୁଁ ତୋତେ ରଖିବିନି। 3 ଦିନ ହେଲା ମୁଁ ଆଦର୍ଶ ଥାନା ପୁରା ଦୌଡ଼ି ଦୌଡ଼ି ପୁରା ହାରାସ ହେଇଗଲିଣି। ମୁଁ ଏବେ ଜନମାନତା ପାଖରେ ପହଞ୍ଚିଛି, ମୋତେ ନ୍ୟାୟ ଦରକାର। ସେ ଆଗରୁ ଯେତେବେଳେ ଆପଣ ପ୍ରେମ କରୁଥିଲେ, ଯେତେବେଳେ ଆପଣଙ୍କ ପ୍ରେମ ଆରମ୍ଭ ହେଇଥିଲା, ସେତେବେଳେ କେମିତି କ'ଣ, ସେତେବେଳର? ସେତେବେଳେ ମାନେ ଭଲ ଦୃଢ଼ ବିଶ୍ୱାସ ଦେଇକି, ମାନେ ପୁରା ବିଶ୍ୱାସ ସାହସ ଦେଇକି କହିଛନ୍ତି ଯେ ତମକୁ ରଖିବୁ, ଆମେ ହାତ କେବେ ଛାଡ଼ିବୁନୁ। ବଟ୍ ଆଜି କହୁଛନ୍ତି ତତେ ରଖିବିନି। କଷ୍ଟ ତ ବହୁତ, ଦୁଃଖ ତ ବହୁତ। ଯେତେ ଏତେ ପ୍ରତିଶ୍ରୁତି ଦେଇକି, ମୋତେ ଏତେ ସାହସ ବିଶ୍ୱାସ ଦେଇକି ଆଣିଲେ, ଏବେ କହୁଛନ୍ତି ମୁଁ ରଖିବିନି। ଆଉ ଯେଉଁ ନୂଆ ସରକାର ଆସିଛନ୍ତି, କହିଛନ୍ତି ଯେ ନାରୀ ପ୍ରଥମେ, ତ ମୁଁ ଏଇନା କ'ଣ କରିବି? ମୁଁ ଏବେ ଆତ୍ମାହୁତି ଦେବି। ଯେତେବେଳେ ଆଗରୁ ପ୍ରେମ କରୁଥିଲେ ଏବଂ ବର୍ତ୍ତମାନ ଆଖିରୁ ଲୁହ ଯେତେବେଳେ ଆପଣଙ୍କର ଆସେ? ଆଖିରୁ ତ ଲୁହ 3 ଦିନ ହେଲାଣି ନ ଖାଇ ନ ପିଇ ଏଇଠି ଥାନାରେ ପହଞ୍ଚିଛି। ଥାନା ଲୋକ ବି କିଛି ଆକ୍ସନ୍ ଏଇ ଯାକେ ନେଇନାହାନ୍ତି। ଆମ ମ୍ୟାଡ଼ାମ୍ ଜନମାନତା ମ୍ୟାଡ଼ାମ୍ ମାନେ 3 ଦିନ ହେଲାଣି ଆମ ସହିତ ବି ସିଏ ବି ହଇରାଣ ହେଉଛନ୍ତି। ନିଶ୍ଚିନ୍ତ ଭାବରେ କଷ୍ଟ ଆସେ। ମାନେ ସେତେବେଳେ ଯେତେ କଷ୍ଟ ଆସିଲା, ଏଇ 3 ଦିନ ଆହୁରି ବହୁତ କଷ୍ଟ ଲାଗିଲାଣି। ମାନେ ଏତେ ବିଶ୍ୱାସ ଭରସା ଦେଇକି ଏଇନା ମୋତେ ହାରାସମେଣ୍ଟ କରିକି ପୁରା ଛାଡ଼ି ଦେଇଛନ୍ତି ବିଚ୍ ବଜାର ରାସ୍ତାରେ। ମାନେ ଯିବି କୁଆଡ଼େ, ରହିବି କେମିତି, କ'ଣ କରିବି? ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର, ଦେଢ଼ଶୁର ଏମାନଙ୍କର ଅତ୍ୟାଚାର। ପୁରୁଣା କଥା ତ ମନେ ପଡ଼େ, ଯେତେବେଳେ ମୋତେ ଯୌତୁକ ନିର୍ଯାତନା ତାଙ୍କ ଘରୁ ଦେଲେ, ରାତି ଅଧରେ ମୋତେ ଘରୁ ବି ବାହାର କରିଦେଇଛନ୍ତି। ମୁଁ ଥାନାକୁ ଯାଇଛି। କଷ୍ଟ ତ ଏବେ ବହୁତ କଷ୍ଟ, କଷ୍ଟ ବି ଏଇନା କହିହେବନି, ଏମିତି କଷ୍ଟ। ଏଇ ନା ତାଙ୍କ ଘରକୁ ଗଲା ପରେ ମୋର ଯେଉଁ ଟର୍ଚର ଆରମ୍ଭ ହେଲା, ଟର୍ଚରରେ ମୋର ଫିଟ୍ସ ଆରମ୍ଭ ହେଲା। ସେ ଫିଟ୍ସରେ ମୋତେ ଆଜି ପୁରା ସେ ଏବେ ଯେଉଁ ଫିଟ୍ସ ଆସିଛନ୍ତି, ଫିଟ୍ସ ପାଇଁ ମୋତେ ଆମେ ନେବୁ ନାହିଁ। ଏବେ ମୋତେ ବେଶ ବଜାରରେ କିନା ଛାଡ଼ି ଦେଇକି ପଳେଇଛନ୍ତି, ଆମେ ନେବୁ ନାହିଁ। ଅଲଗା କିଛି ବାହାନା ନାହିଁ, ମୋ ଫିଟ୍ସ ପାଇଁ ସେ ମୋତେ କୁହନ୍ତି ଆମେ ରଖିବୁ ନାହିଁ। ଯେତେବେଳେ ଭାବନ୍ତି ଝିଅର ପ୍ରେମ କଥା ମନେ ପକାନ୍ତି, ସେତେବେଳର ପରିସ୍ଥିତି ଆଜିର ପରିସ୍ଥିତି ମନେ ପକାନ୍ତି? ଆଗରୁ ଯେଉଁ ପ୍ରତିଶ୍ରୁତି ଆଉ ଏବେକା ଆଜିକା ଡେଟ୍ରେ ଯେଉଁ ଇଏ, ଏଇ ପୁରୁଷମାନଙ୍କ ଆଉ ଭରସା ହିଁ ନାହିଁ। ଆଉ ପୁରୁଷମାନେ ଖରାପ ସବୁ, ଏତେ ସାହସ, ବିଶ୍ୱାସ, ଦୃଢ଼ତା, ଏତେ ଶକ୍ତି ଦେଇକି ଆଜି ରାସ୍ତାରେ ମୋତେ ଛାଡ଼ି ଦେଇକି ପଳେଇଛି। ଦୁଃଖ ତ ପୁରା ଏତେ ଦୁଃଖ ଯେ ମାନେ କହିପାରିବନି। ମୋ ରୋଗିଣା ବାବାଙ୍କୁ ଛାଡ଼ିକି ମୁଁ 3 ଦିନ ହେଲାଣି ଏଇଠି ଥାନାରେ ଦ୍ୱାରସ୍ଥ ହେଇଛି, ଥାନା ବି କିଛି ବୁଝୁନାହାନ୍ତି, ବୁଝୁନାହାନ୍ତି। ସେଇଟା ମୁଁ କହିପାରିବିନି। ମୁଁ ମ୍ୟାଡ଼ାମ୍ ମାନଙ୍କ ସହାୟତା ନେଇକି ବି 3 ଦିନ ହେଲାଣି ସେ ଥାନାରେ ବି ଧାରଣା ଦେଇକି ବସିଛି, ସେ ଯାଏଁ ଆକ୍ସନ୍ ବି ଆଉ ମୋତେ ଟିମ୍ ଦେବେ। କିଛି ତ ନାହିଁ, 3 ଦିନ ହେଲାଣି ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, ସିଏ ବି ଆମ ସହିତ ହଇରାଣ, ଆମେ ବି ହଇରାଣ। 3 ଦିନ ହେଲାଣି ଗୋଟିଏ ସାର୍ଟ ପ୍ୟାଣ୍ଟ ରହିକି ଆମେ ବିତେଇଲୁଣୁ। ସରକାରଙ୍କୁ କହିବି ଯେ ଆମକୁ ମୋତେ ଏଇ ମ୍ୟାଡ଼ାମ୍ ଜନମାନତା ମ୍ୟାଡ଼ାମ୍ ମୋତେ ନ୍ୟାୟ ଦରକାର। ଆଉ ସିଏ ଯେଉଁ କହିଛନ୍ତି ନାରୀମାନେ ଫାଷ୍ଟ, କୋଉଠି ନାରୀମାନେ ଫାଷ୍ଟ? ନାରୀମାନେ ତ ଏଇଠି ଫାଷ୍ଟ ବୋଲି ଆଜି ରାସ୍ତାରେ ବସିଛନ୍ତି।